ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଲକ୍ଡାଉନରେ ବ୍ରହ୍ମପୁର ବ୍ଲଡ୍ ବ୍ୟାଙ୍କରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ। ମହାମାରୀ କରୋନା ଭୂତାଣୁ ପାଇଁ ଦେଶବ୍ୟାପୀ ସରକାର ଲକ୍ଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହିଭଳି ପରିସ୍ଥିତିରେ ସାମାଜିକ ଦୂରତାକୁ ଗୁରୁତ୍ୱର ଦିଆଯାଉଥିବାରୁ କେହି ମଧ୍ୟ ରକ୍ତଦାନ କରୁନାହାନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ନିଜେ ସୁରକ୍ଷିତରେ ଓ ସାମାଜିକ ଦୂରତା ବଜାୟ ରଖିବା ସହ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ପ୍ରତ୍ୟେକ ଚାରି ଦିନକୁ ଥରେ 8 ଜଣ ସଦସ୍ୟ ଓ ସଦସ୍ୟା ରକ୍ତଦାନ କରିବେ ଗୋଟିଏ ମାସ ପର୍ଯ୍ୟନ୍ତ। ଆଜି ବ୍ରହ୍ମପୁର ଏମ୍କେସିଜି ବ୍ଲଡ୍ ବ୍ୟାଙ୍କରେ ଗ୍ରୁପ ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାପତି ରଞ୍ଜନା ମିଶ୍ର, ସୁଧାଂଶୁ ପ୍ରଧାନ, ଜିତେନ୍ଦ୍ର ଦାସ, ଶିବଶଙ୍କର ପାଣିଗ୍ରାହୀ, ତନୁଶ୍ରୀ ନାହକ, ସଚିନ କୁମାର ସାହୁ, ବିଷ୍ଣୁପ୍ରିୟା ପାଢ଼ୀ ରକ୍ତଦାନ କରିଥିଲେ। କଣ କହିବେ ମ୍ୟାଡମ୍, କରୋନା କରୋନା ତ ଯେତେ ବଡ଼ ମହାମାରୀ ରୋଗ ଯାହା ଆମର ବିଶ୍ୱକୁ ଗ୍ରାସିଛି, ସେଥିପାଇଁ ଆମର କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ଅଥବା ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ମାନେ ବ୍ରହ୍ମପୁର ଟାଉନରେ ଯେଉଁ ଗୋଟେ ବି ଆମର କରୋନା ପେସେଣ୍ଟ ଯାହା ଦେଖାଯାଇନାହାନ୍ତି ତାଙ୍କୁ, ଆଉ ପୋଲିସ ପ୍ରଶାସନ, ଡକ୍ଟର, ନର୍ସ ସେମାନେ ନିଜ ପ୍ରାଣକୁ ତ୍ୟାଗ କରିକିରି ଯେଉଁ ପ୍ରକାର ମାନେ ପଦକ୍ଷେପ ନେଇଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି। ପ୍ରତିଷ୍ଠାତା ଦେଖନ୍ତୁ, ଆଜି ଯେଉଁ ଆମର ରାଜ୍ୟରେ କରୋନା ସଂକ୍ରମିତ ମହାମାରୀ କରୋନା ସଂକ୍ରମିତରେ ଲୋକ ଆକ୍ରାନ୍ତ ହେଉଛନ୍ତି ବହୁତ ବହୁତ ଲୋକ, ତ ଏହି ସଂକ୍ରମିତ ପାଇଁ ଆମର ରାଜ୍ୟରେ ବହୁତ ବ୍ଲଡ୍ର ରକ୍ତଦାନର ଭଣ୍ଡାରରେ ରକ୍ତର ବହୁତ କମ୍ ରହୁଛି, ଅଭାବ ରହୁଛି। ତେଣୁ ଆମର ଯେଉଁ ଯୋଜନା ଗ୍ରୁପ ଚାରିଟେବୁଲ୍ ଟ୍ରଷ୍ଟ ଅଛି, ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ବ୍ଲଡ୍ ବ୍ୟାଙ୍କରେ ଆମର ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ଏଇ କିଛି ଦିନ ପୂର୍ବରୁ କଟକରେ ବି ଦିଆଯାଇଥିଲା, କିଛି ଦିନ ପୂର୍ବରୁ ଭଞ୍ଜନଗରରେ ବି ଦିଆଯାଇଥିଲା। ତ ଆଜି ଆମେ ବ୍ରହ୍ମପୁର ବଡ଼ ମେଡିକାଲର ଏମ୍କେସିଜିର ବ୍ଲଡ୍ ବ୍ୟାଙ୍କରେ ଅଛୁ। ତ ଆମେ ଆଜି 7 ଜଣ ଆସିଛୁ ଏଇଠି ବ୍ଲଡ୍ ଡୋନେଟ୍ କରିବା ପାଇଁ। ଆଗାମୀ ଦିନରେ 3-4 ଦିନ ପରେ ପୁଣି ଆମର ସେଇ 7-8 ଜଣ ଆସି ଡୋନେଟ୍ କରିବେ। ଏଇ ପ୍ରତ୍ୟେକ ମାସରେ ଏଇଟା ଚାଲିବ, ଏଇ ମାସ ପୁରା ଏଇ ହିଁ ଚାଲିବ ଯେ ପ୍ରତ୍ୟେକ 4 ଦିନ ଥରେ ଆସି ଆମ ପିଲାମାନେ ବ୍ଲଡ୍ ଡୋନେଟ୍ କରିବେ। କରୋନା ଉପରେ କ'ଣ ସଚେତନ? କରୋନା ଉପରେ ରହିବୁ କହିବୁ ଯେ ସମସ୍ତ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରଞ୍ଜନା ମିଶ୍ର, ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। କ'ଣ କହିବେ ମ୍ୟାଡମ୍, ଆଜି ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆଜି ବ୍ଲଡ୍ ଡୋନେସନ୍ କେମିତି? ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆଜି ଆମେ ଏମ୍କେସିଜିର ବ୍ଲଡ୍ ବ୍ୟାଙ୍କରେ ଆସିକରି ଆମେ ବ୍ଲଡ୍ ଦେଉଛୁ, ଯେହେତୁ କି ବ୍ଲଡ୍ର ଅଭାବ ରହିଛି, ରୋଗୀମାନଙ୍କର ଯେଉଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ଆଜି ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆଜି ଆମେ ଏଇଟା ଆରମ୍ଭ କରିଛୁ। ଏଇଟା ଆମର ପ୍ରତି 5 ଦିନ ଥରେ ଏମିତି ଆମେ ଏଇଟା କରିବୁ, ଯେହେତୁ କି କରୋନା ଯୋଗୁଁ ବ୍ଲଡ୍ର ବହୁତ ଅଭାବ ଅଛି, ସେଥିପାଇଁ ଆମର ଏଇଟା ବ୍ରହ୍ମପୁରରେ ନାହିଁ, ଆମର କଟକ, ଭୁବନେଶ୍ୱରରେ ସବୁଠେ ମଧ୍ୟ ଆମର ଚାଲିଛି। ଆମର ଏଇଟା ଆମର ପ୍ରତି 4-5 ଦିନରେ ଏଇଟା ଆମେ ଅଭିଯାନଟା ଆମର ଆରମ୍ଭ କରିବୁ। ବ୍ରହ୍ମପୁରରେ ପରିବା ବେପାରୀ ଯାଇ ମ୍ୟୁନିସିପାଲିଟି କମିଶନରଙ୍କୁ ମିଶି ପୁରା ଦିନସାରା ଖୋଲିବାକୁ ଅନୁମତି ମାଗିଥିଲେ, କିନ୍ତୁ କମିଶନର ଏହି ସମୟରେ ଏପରି ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗାଇନିକ ୱାର୍ଡର ପ୍ରବେଶ ପଥରେ ସବୁବେଳେ ତଳୁ ପାଣି ବାହାରି ସନ୍ତସନ୍ତିଆ ହେଉଛି, ଯାହାଦ୍ୱାରା ଜନ୍ମିତ ପିଲାଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଛି। ତେଣୁ ଏହା ଉପରେ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଉପଜିଲ୍ଲାପାଳ ସିନ୍ଧି ଦତ୍ତାତ୍ରୟ ଭାଉ ସାହେବ ହଠାତ୍ ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ୟରେ ଉପସ୍ଥିତ ଥିବା କିଛି ଓକିଲଙ୍କ ସହ ସାମାନ୍ୟ ଆଲୋଚନା କରି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କହିବା ସହ ଲକ୍ଡାଉନକୁ ସଫଳ କରିବା ପାଇଁ କହିଥିଲେ। ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଓକିଲମାନଙ୍କୁ ଜିଲ୍ଲାପାଳ କହିଥିଲେ।
ବ୍ରହ୍ମପୁର ପୁଲିସ ଆଜି ସିନିୟର ସିଟିଜନ ମାନଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଓ ଅନ୍ୟାନ୍ୟ କଥା ଘରକୁ ଘର ବୁଲି ପଚାରୁଥିବାର ଦେଖାଦେଇଥିଲା। ଏପରି ନୂତନ ପଦକ୍ଷେପକୁ ସହରବାସୀ ପ୍ରଶଂସା କରିଛନ୍ତି। ରିପୋର୍ଟ ଗଞ୍ଜାମ ସମାଚାର, ନମସ୍କାର।